ডালু গন্ধর্ব চিহ্নের অতি ঘটন থেকে পাথর ধরে হিন্দু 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 বড় ভাই সদা স্বীকার করি জমা বড় আদেশ পালন করি আর বাইশো কি ভালো ভালো ভালোইয়া বলছো কি আর সাথে মা ভাইয়া ভাইয়া আসন গ্রহণ করি নিয়ন্ত বলছে অপর স্বর্গপুরে ছাড়ি হঠাৎ কংস পাখরে আবির্ভাব হওয়ার কারণ কান ଅଛି ପୁତ୍ର କାନ ଅଛି କଥା କହିଲି କି ସ୍ୱର୍ଗ ମଧ୍ୟ ପାତାଳ ଏତେ ନିୟମ ଭ୍ରମଣ କରି ସାରିଲା ପରେ ଯାଉଥିଲେ ଶୂନ୍ୟ ପଥରେ ମଧ୍ୟ ହଠାତ୍ ମନେ ପଡ଼ିଗଲା ଏ ମଥୁରା କଟକ କଥା ମନେ ମନେ ସ୍ଥିର କଲି ଏ ମଥୁରା କଟକ ଦେଇ ଚାଲିଯିବେ କିନ୍ତୁ ଆସି ଯାହା ଦେଖୁଛେ ଦୁଇ ନୟନରେ କହିପାରିବୁ କେଉଁଥିପାଇଁ କେଉଁ କାରଣ ପାଇଁ ଏତେ ବିଘ୍ନ ହସ गुरु गुरु प्रणाम चरणे तव देखो गुरु गुरु मो कन्या देवकीर विवाह पर आमर सेवा अपनगत सुदेवर पुत्र गुरु गुरु या को छुआ जो के को छंदी जानी छंदी देवर से नारद नारी गुरु गुरु ये ब्रह्मागणंदन देवर से नारद कंस सुमेर पर्वत जय गरीबा पाए गरीबा पूर्वरे विवाहटा में संपन्न कर आपण गोटे काम करने को पड़ो यही मुहूर्त से साक्षात करतु मत मंत्रणा कर विश्राम नेवा को जाऊँ मामा कौन कहले मणिमा कौन कहले यार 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 को देखाउनी गौ ये तोरना पो बांधा की मामा मणिमा कौन कहले कोनी कहले ताको कन्यार विवाह कन्यार पानिया ए पानिया ना हो तो बाळ ना मोर कोन आउ बाळ अछि ना कोन आउ काहे सब फुली गला ए बाळ अछि ना खाई नोना से कोन तो झियो बागर परा ये घियो कथा कहू हे घियो कोन तमारा घियो के लगा त ना हमर घियो 1200 रुपए चल कियो हमर 2600 तुम्हार की घियो छे तमरटा छई घियो तुम्हारो हमर होची संडो घियो हे रे बाजी ये तू कान खुला करी के बोइची रे हे हे बेटा 300 आंगुली मत दउची हत्ते हाथ मार ना खट्टा हो जाय दबो काम मामला भाड़ा मुझे सुकुटा तू फटाले मैं नळ खाई नाही बोला तोरा खाली भुल हां समिति नमस्कार अच्छा मामा तुम समिति एटी कोठी अछि काई कोन ए भाई नालिया ड्रेस जयपुर ड्रेस में ओई तो केवरा वस्त्र हो ए समिति आ तम दिया भलो अछि ना देह भल हो ठंडा को तो देह लागु भल लागु पाच ना कोन पारियो कोन घरे तम मां होने छन तो मां होने छन कोन पारियो कोन दाम पिटा पिटा माने बिडिया और बिडिया तो आउ पिटा बाकी है सब मेसिन सब पिट दो भाई खुद मा समिति दुर्बल हां पिटु प्रबल कोन पिटो
ବିଡ଼ିଆ ବିଡ଼ିଆ ଆଉ ସବୁ ତ ମେସିନ୍ ପିଟି ପାଣି ପିଟି ମୁଁ ସେମିତି ଗଳା ମେସିନ୍ ଆଣିଥିଲି କଣ ଗୋଳା ମେସିନ୍ କଣ ଏପଟର ଧାନ ବଳେ ଦଉ ସେପଟର ଭାଇ ଓହୋ ଯୋଉ ସରଗିଳା କଣ ସରଗିଳା ଓ ମାଇ ଗଡ୍ ମାଣ୍ଡା ବାବା ହାଲୋ ବେଙ୍ଗ ହାଲୋ ବେଙ୍ଗ କି ମୁସ୍କି ହଁ ଇଏ କେତେ ନମ୍ବର ପୁଣି ଆମେ ତ ଜାଣିଥିଲୁ ତମ 5ଟା ବାହାରିଥିଲ 5 ନମ୍ବର ଆଚ୍ଛା ନନା 5 ମିଶେଷ 4 ଶେଷ ନନା ଜୀବନ ଯାଉଛେ ସେଉ ଯାଉଛି ହଉ ଯିଏ ବଳେ ବଳେ ଖାଇଦେବ ଆଉ ହଉ ତାରୁ ଖାଇବ ସେଉଠୁ ଆଚ୍ଛା ନନା ଶୁଣ 5ଟା ମତେ ଘର ପାଖରେ ଅଛ ନା କେଉ କାଳେ ପଳେଇଲେ କଣ ଅଙ୍ଗନବାଡି କରିବି ନା କଣ ହଁ କଣ ଏମିତି 7ଟା ମତେ ମରିଗଲେ ବସିଗଲେ ସମିତି କାଇଦା କରିକି କେମିତି ମଲେ କଣ ହେଲା କୁହନ୍ତୁ 1 ନମ୍ବର ପଳେଆ ହଁ କୁହ 1 ନମ୍ବର ସ୍ତ୍ରୀ କେମିତି ମଲା ଜାଣି କେମିତି ମଲା ମୁତୁ ମୁତୁ ମରିଗଲା ଅପରେସନ ହେଇଥିଲା ନା ଖଇରିଆ ସେ ଡାକ୍ତର ବୋଧେ ବୁଢୀ ସୁତାର ସିଲେଇ କରିଦେଇଥିଲା ବୁଢୀ ହେଲା ଛିଡ଼ିଲା ସିଏ ଚାଲିଗଲା 2 ନମ୍ବର ଯାହାକୁ ବାହା ହେନି 2 ନମ୍ବର କଣ ତାକୁ ଗ୍ୟାସର ଶେଷ ଏଇଭଳି କରିଥିଲା ନା କଣ ଲୋକଟା ଏଇଭଳିଆ କାଠ ହେଇଗଲା ହଉ କେମିତି କଣ ବୟସର ମଲା କଣ ହେଲା କୁହନ୍ତୁ ବୁଦାଇ ଖାଇଦେଲା ଆଉ ବୁଦା ହେଲା କେମିତି ବୁଦା ହେଲା ଇନ୍ଦିରା ଆବାସ ଝରକାର ରଡ ଲଗେଇଥିଲି ହଁ ରଡ ପଇସା କଲ କଣ ଆସ୍କା ଫୁଟି ପିଇଦେଲି ସମିତି 3 ନମ୍ବର ଯାହାକୁ ବାହା ହେନି ମୋ ଶ୍ୱଶୁର ପଚାରିଲା ପଚାରିଲା କଣ କହିଲା ବାପାରେ ତମେ କି ବିଜନେସ କରୁଛ ଯେତେ ତା ଝିଅ ତାକୁ ତ ମତେ ପଚାରିଲା କରୁଛୁ ତାର କଣ କରୁଛ ମୁଁ କହିଲି ବାପା ମୁଁ କାଠ ବିଜନେସ କରେ କାଠ ମାନେ କଣ ଫର୍ଣ୍ଣିଚର ମୋ ଶ୍ୱଶୁର ଭାଇ ନେଲା ଫର୍ଣ୍ଣିଚର ଦୋକାନ ଡୁଙ୍ଗୁରାର କରିଛି ତା ଝିଅକୁ ମୋ ସାଙ୍ଗରେ କରିଦେଲା କଣ କରିଦେଲା ବାହାଘର କରିଦେଲା ସେଇଆ କହୁନ କଲ କରିଦେଲା 1.5 ଖଣ୍ଡେ ହବ କଣ 1.5 2.5 ବର୍ଷ ଆଉ 2.5 ବର୍ଷ 2.5 ବର୍ଷ ପରେ ମୋ ଶ୍ୱଶୁର ଅଇଲା ମାନେ ଆସିଲେ ଘରକୁ ଆଇଲା ବେଳକୁ ମୋର ସେ ମେଡିକାଲ ପାଖରେ ମୋ ଦୋକାନ ମେଡିକାଲ ପଛପଟ କି ଯୋଉଟା ପାଲ ଟଙ୍ଗାଇଛି ନେଳିଆ ପାଲ ତ ଫାଟି ଯାଇଛି ନା କଣ ଫାଳେ ଉଡୁଥିବ ସେଇଟା ମୋ ଦୋକାନରେ ସତନା ଆଚ୍ଛା ଡେଲି 6ଟାରୁ 9ଟା କାଇଁ 6ଟା 9ଟା ଆଉ ଦିନ ମାନେ ସେ ଦାମିକା ଦୋକାନ ଆଉ ଖୋଲିଲେ 9ଟା ପରେ ବିକ୍ରି ହବନି ଦିନ ମାନେ ବଡ ମୋ ଶ୍ୱଶୁର ଯାଇକି ପହଞ୍ଚିଗଲା ବେଳକୁ ମୁଁ ଶଳାଟି ଦାନ୍ତ କାଟିଲି ମୋ ଶ୍ୱଶୁର ଦେଖି କଣ କହିଲା ଜାଣି କଣ କହିଲା ହାସା ଗଳିଗଲା ମୁଣ୍ଡ ତମେ କି ବିଜନେସ କରୁଛ ମୁଁ ବାପା କାଠ କିଏ କାଟିଛି ମୋ ଶ୍ୱଶୁର କଣ କହିଲା ଜାଣିଥିଲେ କଣ କହିଲା କାଠରୁ ଦାନ୍ତ କାଟି ମୋ ଶ୍ୱଶୁର କାଇଦା କରିକି କହିଲା କଣ କହିଲା अरे 18 नला फुरी गला 18 नला पड़े 18 नला से चली गला 4 नंबर जाको आहले 4 नंबर कोन हला को मु समिति आ बाबा बंद हला को बाबा रंडम बाहु जे होले को जाई के देखला लो तू सेंटर में चले कोन सोंड चले कोन चले समिति नहीं है कुछ यार सोंड चले जुडो समिति 4 नंबर ब्राह्मण लागले कहा को बा ये आंबो तो माई को आंबुलो करी ना साड़ा तो साड़ा उलागा मंडी ओसी बाडर करते कोन कर देला को साड़ा छु बाहर करते सेया कोन से व्यथ स्कंद कोन न कोन कोन कहला सो साड़ा छु सुका छाला हां ता पत्रू खाई जेबे करते ओहो जेमिति कहले ना चढ़ी काइले किछि होबनी छड़ी चेरी न छड़ी चढ़ी सिए डाली होला 5 नंबर जाको बाहने कोन हला नाक जोउटी अछि से रो नाक कोन गाडी पा करो जाना पाड़ा सुन ओ पाछी आखी से जोड़ होगा करे ना आले कोन सत्य के नाम आओ कर 3 लाख टका देबे का को बता देइछा 3 लाख कोन मके आओ कोन सुन के आ बोले जे सुनी आओ कोन के लइना सांग
ତାର ପିଲା ପିଲା ଅଛି ନା ଦିଟା ମତେ ଟେଙ୍ଗେ ଟେଙ୍ଗେ ଦୁଇଟା ମତେ ପୁଅ ହଉ ହଉ ଆଚ୍ଛା ଭାଇ ସାଙ୍ଗର ବାଛୁରୀ ଥିଲେ ଆଉ ହଉ ହଉ ନା ହଉ ଭଲ ହଉ ଏ ପାଠ ପାଠ ପଢୁଛ ନା ଛୁଆ ବଡ ମୋ ଚାକିରି କଲାଣି ହଁ ଚାକିରି କଲାଣି ବା ହଉ ଆପଣ ଟିକେ ଶୁଣିଲେଣି କି ମିଠା ପିଠା ଖାଇବା କୋଉ ନା କି ଚାକିରି କରୁଛି ବହୁତ ଦେଖା ବଡ ମୋ ଗାଁ ଗାଁ ବୁଲିକି ବିଳ ଫୁଟେ ଫିଲ୍ମ ଦେଖୁ ନା କି ଚାକିରି ସେ ନା ସେ ସିଙ୍ଗିଡି ଛକରେ ଟିବଳ ପୁରୀ କରୁଛି ଓହୋ ପାଇପ ପୁରୀ ସେମିତି କାଲି ମୋ ପୁଅର ପାଇ ଫାଟିଗଲା ଫାଟିଗଲା ଝାଟି କୁଟ ମାରିଦେଲା ହଁ ପଥର ପଡିଗଲା ଯାଇକି ସେଇଥିପାଇଁ ବାରାପୁର ମଉଳି କରିଥିଲା ସେ ଡୁଙ୍ଗରା ଦେଇକି ଉଲ୍ଲି କରିଦେ କଣ ଉଲ୍ଟି ଉଲ୍ଟି ଉଲ୍ଲି ଉଲ୍ଲି ପୁଣି ଉଲ୍ଟି ହଁ ଉଲ୍ଲି ହଁ ହଁ ଆଉ ସାନ ପୁଅ କଣ କରୁଛି କଣ ନାହିଁ କଣ କର୍ଣ୍ଣାଟକ ପୁଅ କଣ ଗୋଟେ କର୍ଣ୍ଣାଟକ କର୍ଣ୍ଣାଟକ କଣ ନାହିଁ ନା ପୁରା ପୁରା କର୍ଣ୍ଣାଟକ ହେଇଥିବ ଭାଇ ବୋଲା ତୁ ହେଟି କଣ କରୁଛି ଜାଣିଛୁ ନା କଣ କରୁଛୁ ହେଟି ବିଲରେ ଆଙ୍ଗୁଳି ଦଉ ବିଲର ଆଙ୍ଗୁଳି ଟିକେ ଚାଲିଛି ଜୁଲମ ପଇସା ହଁ ବେଶ ହଲରେ ଚଲାଉଛି ଓହୋ ମୋ ପୁଅର ଆଙ୍ଗୁଳିରା ସବୁ ଧୁଣ୍ଡ ସାପ ଯାଇଗଲାଣି ସେ ଗରମଟା ସବୁବେଳେ ପୁରେଇଲା ଗଣ୍ଠିରେ ଆଜ୍ଞା ଏଇ କଥା ହଇଲାଣି ମୋର କାହିଁ ବାରମ୍ବାର ଉଠେ ଉଠୁଛି କଣ ମୋ ମନ କହୁଛି କିଛି ଭଜନ ଗୁଇଆ ପାଇଁ ଭଜନ ଗୁଇବ ଆଉ ମୋ କୁଆ ଦେଖିବ ନା ଆସୁନ ଭୁଜପତି ଦେଖିବ ଓଡିଆ ଏଇ କଟା ସତେ ବୁଝି ଆମ ଜିନିଷ ନଷ୍ଟ କରିଦେଇଛି ତମେ କଣ କହୁଛ କୁହ ତମେ ମୋ ଗାଈରା ସେଇ ଗାଇବା କଥା କହୁନ ହଉ ମେଳେ ଦେ ହଉ ହଉ ଗାଁ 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 ହଉ ଗାଁ ଦେଖନି ଭଲ ଆଦାନ ଗୋଟେ ଗାଁ ସେଇଟା ନା ସେଟା ମୋ ଗାମୁଛା ସେଟା ଗାଁ ଠାକା ଗୋଟେ ଏଇ ମୋ ସମୁଦ୍ରୀ ଲକ୍ଷ୍ୟ କରିଦେଲା ମୋ ସମୁଦ୍ରୀ ହେସୁଛି ଦେଖ ମୋ ବୁଆ ଦେଖ ମେଳେ ଦେ କଣ ହେଲା କି ରେ ଫଳ ନାହିଁ ଖାଲି ଝୁଳରେ କଣ ଫଳ ନାହିଁ ଝୋଳ ଏଇ ଯୋଉ ଭାଉଜ ଯାଇଥିଲେ ସକାଳୁ ଡାଲମା ହେଇ ବସିକି ଦେଖୁଛନ୍ତି ହଁ ଭଲ ଦଉଥିଲା କଣ ଖରାପ କଣ ଖାଲି ତ ସୋରିଷ ମଞ୍ଜି ଲଙ୍କା ମଞ୍ଜି ଗୁଡା ଗାଉଛି ଆଉ ସୋରିଷ ମଞ୍ଜି ଲଙ୍କା ପାଣି ଛାଟିବେ କାହିଁକି ଆଉ ସେଣୁ ତ ଡାଇରେକ୍ଟ ପାଣି ଆଉଛି ଆଉ ମଝିରେ ଆଳୁ ଚୋପା ଖଣ୍ଡେ ଖଣ୍ଡେ ବାସନା ରେ ହଁ ହଁ ତ ବଢିଆ ମାତ ଆଉ ମେଳେ ଦିନ ଭଜନ ବୁଝେ ଏ ନଳ ନେଇଗଲାଣି ଏ ନଳ ଖାନାରେ ଅୟନିତ ବଣରେ ଇଏ ବୋଧେ ଚକରା ସମିତି ନଳ ବିକୁରି ହେଇ ହାତ ହଲଉଛି 12 ବଜା ବିକ୍ରି କରୁଛି ନା ଆଉ ଧାନ ଗୋଟେ ଭଜନ ଗାଉଛି ଏ ତୋରେ ବରା ଇଏ କି ଭଜନ ଧର୍ଯ୍ୟ ତର କଣ ବରା ବୋଉ ଇଏ ଯେତେବେଳେ ଆମେ Thank you.
ଭଜନ ଗାଏ ଜଣା ପଡ଼େ ବଢିଆ ବଢିଆ ଭଜନ ଗାଉଛ ଶୀଘ୍ର ଯାଅ ସୁଦେବ ରାଜ୍ୟକୁ ମୁଁ ସିଗିରାଟରେ ଯାଉଛି ଶୀଘ୍ର ନୁହେଁ ଶୀଘ୍ର ଶୀଘ୍ର ରାଜା ବସୁଦେବଙ୍କର ଜୟ ଜୟ ହରିବୋଲ ଝାଡ଼ା ମନ୍ଦା ଛୁଆ କଣ ଦାସୀ ବର୍ଦ୍ଦିନ ହରିବୋଲ पिता धर्म पिता स्वर्ग पिता ही परम तप पिता रे प्रतिमा पन्ने प्रिय রাজা বসুদেবଙ୍କର জয় चलो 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 ମୁଁ ପଚାରୁଛି କିଏ ତମେ ବେଳାସ କିଏ ତମେ କେଉଁଠାରୁ ଆସିଛ ଇଏ ଘରୁ ଆଇନି ଆଶ୍ଚର୍ଯ୍ୟ ମାଣ୍ଡା ମୁଁ ପଚାରୁଛି କେଉଁ ରାଜ୍ୟରୁ ଆସିଛ ତମେ ତମେ ମତେ ଚିନି ପାରୁନ ନା। ମୁଁ କେଉଁଝର ମଥୁରା କଟକ ଅଟମର ଘର ଉଗ୍ରସେନ ରାଜା ପେଶିଛନ୍ତି କଣ କହିଲେ ମଥୁରା କଟକ ରାଜା ଅଗ୍ରେସନ ପେଶିଛନ୍ତି ମୋ ରାଜ୍ୟକୁ ତାମାନେ ମଥୁରା କଟକ ରାଜା ଅଗ୍ରେସନଙ୍କର କୁଳ ଉପରହିତ ଆଉ କୁଳପୁରୀ ପାଲେ ଅଜାଣେ ମୁଁ ଆପଣଙ୍କୁ ଅନେକ କଥା କହିଦେଇଛି କେମିତି ଆମର ବେଳେ ହୁଏ ମତେ କ୍ଷମା କରିଦିଅନ୍ତୁ କୁଳଗୁରୁ ମତେ କ୍ଷମା କରିଦିଅନ୍ତୁ ପୁରାଣେ ହେଇଟା ପାକଲା ବାଳର ସିନ୍ଦୁର ନାଉ ନା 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 ଚନ୍ଦନ ନାଉ ଥାଉଛୁ କୋଉଠି ବଜେଇ ଦେଲୁ ରେ କୁଳଗୁରୁ ବେକାରଟା ବଜେଇ ଦେଲେ ଭିତରକୁ ଆସନ୍ତୁ କୁଳଗୁରୁ ଆସନ ଗ୍ରହଣ କରୁ ମୁଁ ଟିକେ ହାଉସ ଧର କାଳିଆ କାଳିଆ ତମେ ଗୋଟେ ପୋଡ଼ା ଆଗରେ ଲୁଗା ପୋଡ଼ା ସମ୍ଭାଳି କରୁନ କେମିତି କଷ୍ଟ ଘର କଥା ହା ବମୁରାରେ କଣ ଭାବୁଛ ହା ବମୁରାରେ ମଙ୍ଗଳା ପଳାଇ ପଡୁଛ ହେଟି ଦେଖିଲୁ ଦିନେ କଣ ସମିତି ମ ବୋଲି ମୋର ଅଷ୍ଟିମର ତଳଟା କଳା ଦଉ ଧଳା ଦଉ ମ ବୁଲିଛି ଦେଖିଲୁ ନାହିଁ ନନା ରୁହ ତମ ଘର ପାଖରେ ବସ କେମିତି କଣ ରାଜସ୍ୱ ଉଠ ଲଗେଇକି ତାପରେ ପିଛ ଡ୍ରମ ବର୍ଷା ଯଦି ହୁଏ ଫୁଟାରେ ଯାଉ ହଁ ଧୀରେ ବସ ରାଜ ସିଂହାସନ ଉପରେ ଧୀରେ ବସ କୋଉଠି ଉପରେ ବସିବି ହଁ ଆଉ ମୋ ତଳେ ବସ ନା ଧୀରେ ଏ ତିରି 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 এই রাজ্য সিংহাসনকে চারিদিক গোড়া পর্যন্ত না সিংহাসন করে 260 টাকার ডুঙ্গুরা সব আনছি কিস কাঠ বাড় নেই এই কাঠ দিয়ে রাজ সিংহাসন সুবর্ণরে এই যে সমিতি এটা সুবর্ণ গুরুড় গুরুড় টঙ্কা কুড়ুর কুড়ুর ଆଉ কোউটি বসিবি ତଳେ ବସ ଧୀରେ ବସ ইয়ারে বে হচ্ছে ଧୀରେ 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 ବସ ଧୀରେ ପୁଣି ପୁଡ଼ିଗଲା ছাপিকে পকে দଉଛି জানি শুনি মতে ইয়ে পকে ହେଲେ କୁଳଗୁରୁ ଆସିବାର ଅଭିପ୍ରାୟ ଆଉ ବସିବା ପାଇଁ କାଇଁ କହୁଛ କୁଳଗୁରୁ ଦେଖୁନ ସମିତି ବସିନି ନା ବସିନି କୋଉଦିନ ଆସିବାର ଅଭିଜ୍ଞତା ବସିନି କୁଆଁସମଣି ଆସିବାର ଅଭିଜ୍ଞତା ବୁଝିବାର ନା ଯେ ନା କୁଳଗୁରୁ ମୁଁ ତମ ପାଇଁ ଗୋଟେ ବିବାହ ପ୍ରସ୍ତାବ ଏବେ ଟେଙ୍ଗେ ଟେଙ୍ଗେ ହେଇଗଲା କଣ କହିଲେ କୁଳଗୁରୁ ଆଜ୍ଞା ମୋ ପାଇଁ ପୁଣି ବିବାହ ପ୍ରସ୍ତାବ ଆପଣ ମୁଁ ଭାବିଲା ମୁଁ ଆଉ ପାରୁନି ହେଲେ କୁଳଗୁରୁ ସେ କନ୍ୟାଟି କି ସେ କନ୍ୟାଟି ମୁଁ ମୁଣ୍ଡ ଫୁଣ୍ଡ କାମ କରେ ନା ସମିତି କନ୍ୟାଟା ମୁଁ ହେଲେ ମୋ ଅବସ୍ଥାର ଝିଅ ହେଲେ କୁଳଗୁରୁ ସେ କନ୍ୟାଟି କି ରାଜା ଉଗ୍ରସେନ ପରେ କନ୍ୟା ନାମ ତାଙ୍କର ଦେବ କଣ କହିଲେ କୁଳଗୁରୁ ଜିନିଷ ଖଣ୍ଡେ ମଥୁରା କଟକ ରାଜା ଅଗ୍ରେସନଙ୍କର କନ୍ୟା ନାମ ତାଙ୍କର ଦେବ କି ବାବା ଏ କୁଳଗୁରୁ ଏ ନାମ ମୁଁ ଅନେକ ଥର ଶୁଣିଛି ଟେଙ୍ଗେ ଟେଙ୍ଗେ ହେଲେ କୁଳଗୁରୁ ତାଙ୍କର କୌଣସି ଚିତ୍ରପଟ ଆଣିଛନ୍ତି ପେଟ ମୋ ବୁଢ଼ୀ କହିଛି ସବୁ କରିବୁ ପେଟର କାମ କୁଳଗୁରୁ ପେଟ ନୁହଁ ଚିତ୍ରପଟ ଏ ଜିନିଷ ଗୋଟେ ନା ହଁ କୁଳଗୁରୁ ତ ପାଦରେ ଅଳତା ମୁଖରେ ସିନ୍ଦୁର ବ୍ୟବସାୟ ବାହାଘର Thank you.
ଓହୋ ହୋ ନନା ଏ ଫଟୋ ରଖ ରଖ ଏ ଫଟୋ କେତେବେଳେ ଉଠେଇଥିଲ ଯେତେବେଳେ ଶାଶୁନି ମାରି ଗାଧଉଥିଲି ମୁଁ ରାଜକନ୍ୟା ନୁହେଁ ରେ ସେତେବେଳେ ଫଟୋ କରିଥିଲେ ଇଏ ରାଜକନ୍ୟା ଫଟୋ ये संकेत छो सुकुटी आला मके दो ये फोटो केतेବେଳେ ଉଠେଇଥିଲ हेदे लाठी नहीं ନା ଇଏ ରାଜକନ୍ୟା ତ ନୁହେଁ ये कोई कोई सब फोटो आते ये माल मंडा बाबा ये काठी जो महंगा है हमारा भूगोल में भला और साइड में भला और भूगोल में भला और साइड में भला ନନା ସତ କଥା କହିବ ମିଛ କହିବନି ଆଉ ଶାଢ଼ୀ ଭଳି ବାଞ୍ଚି ना झाड़ा मध्ये चोरी खुलवा के देखो किती राखाने वाले आहोत ପ୍ରଭୁ ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି बाउंडे फुलो आगे मोंडे छोटे आनो धर क्या करे କୁହନ୍ତୁ ପ୍ରଭୁ ये तो नरम होती ଗରମ ନା ଗରମ ହଉଛି ଗରମ मु भाबुजी वर्तमान मोर धरा कमटा साथ देनी ଠିକ ଅଛି ପ୍ରଭୁ ଆପଣଙ୍କର ଯାହା ଇଚ୍ଛା ତାହା ହିଁ କରନ୍ତୁ এটা কোন এটা নড়িয়া না এটা ইয়ে কদলী ঘন্টা না কোনটা কইতে দিও না এটা সেন্টার গুয়ারে আসি গলা जमी गोला বুড়ি কোন বরণী কাম বরণী সারা মধ্যে ছবেলা বুড়ি কাম সরে আগে মো পাউনা কে দেলা জানি তো দেলা 900 লয়েলা বড় মার বসাউ ঠিক ଅଛି ପ୍ରଭୁ ଆପଣ ଚାଲନ୍ତୁ ମୋ ରାଜପ୍ରସାଦ ମଧ୍ୟକୁ ସେଇଠାରେ ଆପଣଙ୍କ ପୁରସ୍କାର ନେଇ ଚାଲିଯିବେ ସକାଳୁ ତ ଫୁଲି ଦେଇ ଘାଟ ହେଇଥିଲା ଏବେ କଣ ହେଇଛି চিকেন আছে চিকেন নেই ମୁଁ ଭାଇ ଚିକେନ ଖାଇନି আর বড় খাবো ମୁଁ ନେକ୍ସଟ କି ବାମୁଣ হ্যাঁ ମୋର ଖାଲି ଆଳୁ ଭାଜି ଦବ আচ্ছা ଚିକେନ ମସଲା ଖାଲି ପକେଇ ଦବ আরে কোন এটা কোন হেলানি এটা আইস হেলানি জয় রাজা বসুদেবଙ୍କର জয় তাই তোর কোন বড় মাত কোন কিছু বুঝি হেলানি ଯୋଉ ସେ ନୂଆ ବର୍ଷର ନୂଆ ଜିନିଷ ଦିଅ
ଆଉ ତତେ ତ ଧରା ଯାଉଛି ନୂଆ ନୂଆ ଜିନିଷ ତୁ ତ ତତେ ବଢଉନାହାନ୍ତି ରୋଜଗାର ଆମେ କରିବୁ କଣ ଆଉ ଏତେ କଥା ନାହିଁ, ମୋ ଦରମା ଯଦି ବଢେଇବ ମୁଁ ରୋଜଗାର କାମ କରିବି। କେତେ ଦରମା ଦଉଛନ୍ତି ରୋଜଗାର କରି ମତେ ନା ହଁ ଏଇ 500। ତ ମୋର ନିଆ ଦଉନାହାନ୍ତି କହିଲା 500 500 ହଁ ସେ ଏକା କଥା। ହଉ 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 ମୁଁ ଇଏ ନନା ବୁଲି ବଢେଇ ଦେବି ତ କହୁନା ନା ଆସିବ ଦେଖୁ ନନା ଏ ଡାକୁଣି କେସି ନାଳୁଆ ନା ହେଇଛି କିର ହଁ ଛାଡା ମୁଁ ଚାଚା ଆସୁ ତା ଦିନକୁ ମୋ ଦିନକୁ ଗଲା କୁଆଡେ ଏ ଆଉ ଡାକୁଣି କାନ ଅପସନ୍ କଥା ହେଇଛୁ ନା ଛାଡା ମୁଁ ଚାଚା ବାଟ ଦେଖାଉନି ତତେ ରାସ୍ତା ଦେଖାଉନି ତତେ ସଡ଼କ ଦେଖାଉନି ତତେ ହାଇରୁଡ ଦେଖାଉନି ଏ ଡାକୁଣି କା ତ ପିଛୁ ରୋଡ ଦେଖାଉନି ହାଇରୁଡ କୋଉଟା ପିଚୁରୁଡ କୋଉଟା ତୁ ବିଣ୍ଡିଆ ଖାଇକି ମରିଗଲୁଣି ପିଣ୍ଡିଆ କଣ ତୁ ବିଣ୍ଡିଆ ଖାଇକି ଏ ମରିଗଲୁଣି ପିଣ୍ଡିଆ କଣ ଗୁଲୁ ଗୁଲୁ ଛୁଟିଆ ଛୁଟିଆ ସେଇଟା ବୁନ୍ଦିଆ ଝାଡ଼ା ମୁଣ୍ଡିଆ ଛୁଆ କଲା ବିଣ୍ଡିଆ ଏ ଛାଡା ବୁନ୍ଦିଆ ମୋର ହାଲୁଣି ବସିଲେ ଉଠି ପାରିବୁନି ପଛଆଡୁଆ କଥା ତମେ ଆମେ କମ୍ପାନୀ ବଦନାମ କରିଦବୁ ଏ କିଲସ୍କାର ମେସିନ୍ ये घरेलू मशीन ये इंग्रजी में कोहिंता मते राखू के रीति नहीं कर पानी मडियो ତୋର ସେଇଟା ମେସିନ୍ ନା ଆଉ କଣ कोन कहलु बुढ़ा लोक बसी ना ଉଠି ପାରିବୁନି ପଛଆଡୁଆ କଥା କହିଲୁ समिति एटा निराट सत्य 80 वर्षर बुढ़ा बसी ना उठी पारिबे ଜମାରୁ ନୁହଁ एटा निराट सत्य मु फाकी दउ ଜମାରୁ जदी उठी चंदी हाउ बसु ना हंती ଡାକୁଣି ଯଦି ଉଠିଲା हां ମାର ପିଟି ପିଟି ବସେ देखिया ଦେଖିଆ এইটি কাই বুড়া লোক ভাই কুপি কোন লিখি ଏ দেনি ଡାକୁଣି କେ ସେଇଟା କୁବି ନୁହଁ ଆଉ ତୁ ସେଇଟା କପି কোন লিখি দেনি জানি তু କଣ ଲେଖିଛନ୍ତି? ये बुढ़ा साप सब এই গীতର ସମସ୍ୟା ନା ସବୁ খিচুড়ি মাইকিনা মাত্রা এই ଡାକୁଣି କେ ତୁ ମୋ ନାଁ ପଚାରିଲୁ বুড়া উপরে বাড়ি পকাই দেবো না ମୋ ନାଁ ହଉଛି ବାସନ୍ତୀ বাসুচু ଏ ଡାକୁଣି କେ ଗଧଉଛି ଆସୁନ ଶୁଣିବୁ কি ফেনে দৌড় বাসনি রাখলো ଓଲୋ বাসনি রাখলো ଓଲୋ মাল মান্ডা বাবা বাসন্তি କଣ ହେଲା তু ঝিয়ালা ঝিয়ালা ଏ ନନା ମୋ ବାରିକ ଘରେ ଝିଅ ବାହାରେ ବାড়ি ଯିବୁ ଡାକୁଣି ଚାଲ ସାରୁ ବାଡ଼ିକି ଯିବା କୁଣ୍ଡେଇ ହବ ଫଟି ସ୍କୁଣ୍ଡେ ହବ ସ୍କୁଣ୍ଡେ ବାସନ୍ତି କଣ କହୁଥିଲୁ ଆସିବା ଏତେ ଡେରି କଲୁ କଣ ପାଇଁ ଓହ ଟେରିସ এই এଠି ତ ସବୁ ଭଲ ଝିଅ ଟେରିସ ଡେରି କରୁଆ ଆଉ ଆସିବା ଏତେ ଲେଟ୍ କଲୁ କଣ ପାଇଁ ଓହ ଗେଟ ନା ନା ମୋ ଗେଟ ଦେଖିଗଲା এটা কেমন হলো ଆଉ আজি রজার বাঘর আসবে তে বিড়ম্ব করে কোন পাই ডাইম্ব ছাড়া মতে সরকার করব না ଆଉ କଣ ଅଛି ନା କଣ ଡେଲି ଗଲା ଏଇ ସମିତି ହାତ ମାଇଲା ତା ସୁପିକି ଧରି ପଇଲା ছাড়া মতে ତମର ଶନିବାର ପଡ଼ିବ କି ରଖିଦିଅ ବୁଧବାର ଦିନ ପଡ଼ିବ এটা কোড় ধরে গেছো ইয়ে କଣ କହିଲ
ଶନିବାରଟା ବୁଧବାର କରି। हो तो मत इच्छा ବାମୁଣ ମୁଁ ନା ତୁ यो बाप तुम ब्राह्मण ମତେ କହିଲେ ଫାଙ୍କା ହବ ନା को शासन वास्त कर ଡୁଙ୍ଗୁରା 6 ଖଣ୍ଡ ଶାସନ तुम वेद कोन कोई परियो ना ବୁଝିପାରିବୁ को ନା लिखा କେନ୍ଦ୍ରେଶ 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 ये की वेद ଇଏ ମତେ କେହି କହିଥିବେ ରେ ମା बाप ତମେ କୋଉଠୁ ପାଇଲ ଏକ୍ଚୁଆଲି ଗୁପ୍ତରେ ପଡୁଛୁ ସିଏ କି ବେଦ ଇଏ ହଉଛି ଚାଇନା ବେଦ ଚାଇନା ବେଦ କେମିତି ପାଇନି ମୁଁ ଜାଣିନି କେମିତି ପାଇଲ 10 ବର୍ଷ ବାହୁ ଆର କରିକି କଣ बायु ବାହୁ ଆର କରି କିଛି ଆଉ ଖାଇନି ପାଣି ଭାଣି ପିଇନି आओ ଝାଡା ବୋଧେ କି ପତ୍ର କି ପତ୍ର ସେ ବରକୋଳି ପତ୍ର ଆଇ ସେ ସୁକୁଟା କହୁଛି ମୋର କିଏ ସେ କହୁଛି এইটা কেন দেখুন কর্ণ মন হচ্ছে কর্ণ অরুয়া চাউল উষুনা চাউল দেড় অবস্থা ତାକୁଣି କେ ତୁ ଏତ ଚାଷ କରୁ କି ତଳି ପକେଇଥିଲି ହଁ ମଳେ ମଳେ ଉଠିଛି ଆଉ ଏତେ ଠିକ କରି ନାହିଁ କେତେ ଠିକ ଅଛି ଅର ଜାଣଣି ସସୁର ଜାଣଣି ସ ସବୁ ମିଶେଇ କେତେ ହେଲା ଓଏ ହେ ତୁ ମତେ ପଚାରି ଝାଡା ବୁଟିଆ ତାକୁଣି କେ ତୁ ଭାବୁ ମୁଁ ପାଠ ପଢଲେ ପଇସା ତ ମାଇକି ନା ମୁଁ ଯେତିକି ପାଠ ପଢିଛି ପଞ୍ଚାୟତରେ ମୋ ଭଳିଆ ପାଠ ପଢିଲାନି ହଁ ତ ଆଣ୍ଠୁ ବନ୍ଧିବା କହୁଛି ଗାଲି ଫେରିଛି କୋଉଠୁ ଗଲି ତାଳ ସିଣ୍ଡୁ କି ତୁ ଏତେ ବେଷ୍ଟର ପଡିଲୁ କଣ କହିଲା ଆଉ କହିଲା ଅରୁଆ ଚାଉଳ ଅଢ଼େଇଶହ ଉଷୁନା ଚାଉଳ ଅଢ଼େଇଶହ ସବୁ ଫେଣ୍ଟା ଫେଣ୍ଟି କରି ଦେଖ ସବୁ ଫେଣ୍ଟା ଫେଣ୍ଟି କରିକି ମିଶେଇକି ଭାଇ ଆମର ଆସିଲେ ଚଳି ଖଣ୍ଡେ ପିନ୍ଧିକି ଆସି ଧରି ପକେଇଛି ତ ଆଉ। ଧରି ପକେଇଛି ଦିଏ କଣ ଧଇଲା ନା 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 ଅଢ଼େଇଶହ ଟଙ୍କା ମିଶିକି 5.5 ଲିଟର କୋଉଠି ପଡୁଛି ହଳେ ନା କାଇଁ ନା ବର ଆସିଗଲା କୋଉଠି ବସେନି ଝାଡା ମୁଣ୍ଡ ଚୁପକିରି ଠିଆ କର କଣ ମାଣ୍ଡି ବସି କରିଏ ତୁ ସେଇଟା ବାଟ କରୁନି ଆଗରୁ ବି ବାଛିଲୁ ନା ଦେଖିବୁ ନା ଛୋଟ ଛୋଟ ଛୁଆ ମାନେ ପୁଅତିକିନି ବସ ବୁଢା ବୁଢୀ ବସନ୍ତି ଟିକେ ପାଠ ଶୁଣେ ଏଇ ବାଟ ବାଣି ଷ୍ଟାର୍ଟ ହେଲା ଶୀଘ୍ର କର ଘରକୁ ଫିଙ୍ଗି ଦିଅ ଆରେ ତତେ ସେ କରିଆ ଫିଙ୍ଗି ଦେବି ଝାଡା ଉଠିଆ କନ୍ୟାକୁ ଛାଟି ଦିଅ ଭାଇ କନି ଆସିନି କାନ୍ୟା ଝାଡା ନ ଜାଣି ମୁଁ ଆଖି ଫୁଟେଇ ଦବୁ ନା କଣ ପିଲା ତ କିଛି ଲେଖି ପାରିବୁନି ଖାଇଲ ତୁ ସାଇଡି ବସିକି ପୁତିକିନି କାନ୍ଦୁଥିଲ ଖରା ଖରା ଟିହା ବିଲର ଟେକାଲ ସମୁଦ୍ରରେ ଛେନାପଡ ଗୁପଡ ଲାପାରୁ ଡେଙ୍ଗା ତାଳ ଗଛ ଦୂରକୁ ଛାଇଲ বসেলা না কখন না এ প্যান্টটা পেরিয়ে পড়ে প্যান্টটা ভাই পেরিয়ে গাড়ি পকেছিল কোনটা হাতি কোন করছু ঘরটা খড়ে না সমুদ্র স্ক্যান দিতে কাহিঁকি তার নাতুর বাবা তো সিনা তো তু কাদি বল হ্যাঁ এই বা হচ্ছে না একটা ঝিও বহুত
ସେଣେ କର ମତ ସେ ମୋ ଜାଗାର ବର୍ଷର ପରେ ତାହେଲେ ସେ ସକାଳୁ ରଖୁଛି ତୁ ଆଇଛୁ ନା ତୋର ଏ ବିଲା ତୁ କୋଉଟା ସିଲେଇ କରିଛେ ନା ତା ବୁଢା ଅଛି ନା କୋଉଠି ଅଛି ତା ଗଞ୍ଜେଇ ଖାଇ ତା ମେସିନ ବୁଡି ଯାଇଛି ଇଏ ତୋ ନା କଣ सुकुटा मते गेटी बाटू चाल तो बुलुला गाड़ी भौणी नालो हंसुची रे उखुलाली को कमर कमर बागरी स्टार्ट कर दो छेली बुबे मत नोरा का थोड़ी आई दिलो तेला उठा फटे तेला गुआ फटे गई ए डाकुर के इहा कोन इहा माने ब्राह्मण मुंडे आप हमर आराम दरकार ने प्लेट उपरी करो पिटी पिटी नन्ना आपरे कोन हाथ उठौ तू डाकुर के हम बड़ में हाथ मु देखुती बड़ लूड नहीं पारे गेल आ लूड नब अरे बागर तू सही केतना कोन कर्म अछि पाथर सब सही अछि ना एबे मन बढ़िया हम मिशन हम मंगल भगवान के स्त्री मंगे पुंडरी काक्षम मंगल गडरे धुजम सुराब घनाली हरि हरि माधव हरि माधव विष्णु सर्व काजे सुसर्वदा हुकम गणने स्वाहा हुम धेना स्वाहा हुम दलपुष्प स्वाहा हुम भरभर डाब आराम दिया डाबू कोन हेते कोन पळे जाउ अरे पाठ डाबू कोन एटा चाइना बट कोन गसवा कोन पाठ नाइ ना कोन देला छोटा पुष्प कोन घोरा पाखर बसी का जड़ा पुष्प कोन हां एटा खुंटी पाठ कोन जड़ा पुष्प बिल्कुल दाम देखे एटा मुर्गी पाठ कन्या चंदन नगे हम चंदन महापुण्य चंदन पापनाशन चंदन चराचर चंदन घुरा लो बाबा बोर कोन तेरे नाम काटी दे लो बाबा बोर कोन पुची ए कन्या मोल दे रे दो लगे दे बना चंदन पापनाशन चंदन चराचर खाना मुते ना कोन कोन लगाउछु कन्या मोर ସେଇଟା ତ କନ୍ୟାର ମୁହଁ ଭଳି ଦେଖାଉଛି ନା ସେଟା କୋଉ ପଟ ତ ପଛ ମାନେ ଦର୍ପଣ ଲଗେଇ ଦେଲୁ ନାଶା ହବନି ହେ ବାସନ୍ତି ଏବେ କନ୍ୟାକୁ ନଉଟେ ଦେ କନ୍ୟାର ସୁନା କାଇଲ ଛାଡା ମୁତେ ଲୁକା ଢଙ୍କାଇଛି ସୁନା ଢାକି ଦେ ଚୁରା ପୁଲିଅ କରି ଫଲୋ କରୁଛନ୍ତି ଯେ କନ୍ୟାକୁ କହ ବର ବାପ ଦେ ତଳେ ଦଉ କଣ ଦବ ମୋର ବାବୁ କି ଗୁଆଟା ନା କଣଣି କୁଆ ନାଶ ହବନି ତାଙ୍କର କି ପୁତ୍ର ଆଗ
নাকি দিব মারিদালে রে মারিদা করে রঙ্গবতী ওটা বজাই দিও আমার ঘরକୁ মাংস বলি কি বাঁশ কাটি আনিছি ঘুষি দেব যেটা ছড়ি ওরা বলি ঘুষি দেব না মতে সুবিধা ঘুষি দেব এ ঝিও না ସମସ୍ତେ ଦଉଛ ମୁଁ ପୁରାଟା ବୋଲି ମୋର କଣ ଗନ୍ଧ ହଉଛି ନା ଦେଖିବୁ ନାହିଁ କଣ କରି ପୁଛିବୁ କଣ ଦେବି ମତେ ବୋଉ ତୁ ଭାବୁଛୁ ଅନ୍ଧାରେ ଆଳୁ ଆଇଲି ମୁଁ ଗାମୁଛା ଆଣିନି ତମ ଘର ଘର କାଟୁ ଆମ ଘର ଘର এটা আমার বুড়ি দিয়া করছি চড়ি পিন্ধু কন নূয়া বর্ষ দিন মাংস রাঁধিলা কম খস লাগছে মেনে পাছুটা আরম্ভ করদেবা মতো অন্ধা হয়েছিল ধরতাম করতাম করতাম খেয়েছিলাম সারু সারু পাড়ু পাড়ু জীবন ছাড়ু আলু দালু আলু ভান্ডালুর পাঠ কথারা বলে কথারা বলে অঞ্চলে ঘর ঘরে ফলায় না করে এ বিভাগের কম সম্পূর্ণ করি এ দশদিক ফল রইথ সাখে দেবদস্তক পুনশ্চম বসুদেব অস্তারে অর্পণ করুন আমাদের অর্পণ করি মু দোষ দোষ ক্ষমা মাগুছি
ମୋ କନ୍ୟାର କୌଣସି ଦୋଷକୁ ଧରିବନି ବାବା। ତମ ଦୁଇ ଜଣଙ୍କ ଆଶୀର୍ବାଦ କରୁଛେ ତମ ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ସୁଖମୟ ହେଉ, ସୁଖମୟ ହେଉ। সবের পর্বত পারিনি যে দেখে বড় পরাজয় এই কারণে সেখানে বড় ভাষা সবেরু সহিত দীর্ঘদিন ধরি সমর হেল কথা কিন্তু সবেরু সহিত বড় হেল পরাজয় আজ মত বিজয় করিপারে, আজ পাতাল বিজয় করিপারে, সে পুরি সামনে সুন্দর তবে সদস্য বইতে হেলু বলিয়া সর্ব মধ্য পাতাল ত্রিভুব জয় কলু সত্য কিন্তু ভলে কি যাও তোর মৃত্যু ভয়ের কথা ত্রিপুর বিজয়ী কংসপুরী মূর্তি কিন্তু মৃত্যু ভয়ের করব কোন রহস্য রহস্য গোপন রহস্য সকলে কপট প্রকাশ করতে পারে সবুজ হয়ে জানি দিয়ে অবশ্য